ନମସ୍କାର, ଆଜି ଆମେ ବନେଇବା କାଠ ଚୁଲିରେ ପୋଡ଼ପିଠା। ଚାଲନ୍ତୁ, ପ୍ରଥମେ ଆମେ ଆବଶ୍ୟକ ସାମଗ୍ରୀ ଗୁଡ଼ା ଦେଖିଦେବା। ମୁଁ ଏଠି ଆଗରୁ ବାଟି ଦେଇଛି ପିଠଉ। ମୁଁ ଅଧ କିଲୋ ଚାଉଳ, ଅଧ କିଲୋ ବିରି ମିଶାଇକି ବତୁରେଇ ଦେଇଥିଲି, ଆଉ ସେଥିରେ 400 ଗ୍ରାମ ଗୁଡ଼ ଆଉ 100 ଗ୍ରାମ ଖଣ୍ଡେ ଚିନି, ଗୁଡ଼ ଚିନି ମିଶାଇକି ପକାଇକି ଭଲସେ ଗୋଳେଇକି ରଖିଦେବେ। ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ କରି ପକାଇବେ। ଭଲସେ ପୁରା ମିଶାଇ ଦେବେ। ଗୁଡ଼ଟା ମିଶିବାକୁ ସମୟ ଲାଗିବ, ତେଣୁକରି ଆକୁ ଭଲସେ ପୁରା ଫେଣ୍ଟି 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 ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ପୁରା ଫେଣ୍ଟିବେ। ଫେଣ୍ଟିଲା ପରେ, ପୁରା ମିଶିଗଲା ପରେ ଦେଖନ୍ତୁ, ଏବେ ଏଇ କଲର୍ ଦେଖାଯିବ ଗୁଡ଼ର। ତାପରେ ଆପଣ ନଡ଼ିଆ କଟା ପକାଇଦେବେ। ଆପଣ ଯଦି ନଡ଼ିଆ ପସନ୍ଦ ପକାଇବେ, କାଟିକି ପକାଇବେ, ନହେଲେ କୋରିକି ବି ପକାଇବେ। ଆପଣ ଚାହିଁଲେ ବି କାଜୁ କିସମିସ୍ ବି ପକାଇ ପାରିବେ, କିନ୍ତୁ ପୋଡ଼ପିଠାରେ ସାଧାରଣତଃ ନଡ଼ିଆଟା ହିଁ ବେଶୀ ଭଲ ଲାଗେ। ମୁଁ 2 ଚାମଚ ଚିନି, ଗୁଜୁରାତି ଆଉ ଗୋଲମରିଚ ମିଶାଇ ଗୁଣ୍ଡ କରିଥିଲି, ସେଇଟା ଏବେ ମୁଁ ପକାଇଲି ଲାଷ୍ଟରେ। ତାକୁ ପରେ ପୁରା ଭଲସେ ମିଶାଇଦେବା। ତାପରେ ବି ଚାଲନ୍ତୁ, ଏବେ ଆମେ କାଠ ଚୁଲି ଜଳାଇବା। ଚୁଲି ବି ଆମେ ଲଗେଇଛେ। ଦେଖନ୍ତୁ, କରେଇ ବସେଇଛେ। କରେଇଟା ଟିକେ ଗରମ ହେଇଗଲା ପରେ ତା ଭିତରେ ଆମେ ଖଲି ପତ୍ର ନଚେତ୍ କଦଳୀ ପତ୍ର ପକାଇବା। କଦଳୀ ପତ୍ରରେ ଭଲସେ ଘିଅ ଲଗେଇଦେବା। ଏବେ ମୁଁ କଦଳୀ ପତ୍ର ପୁରା ପକାଇ ସାଇଜ୍ କଲି। ତାପରେ ମୁଁ ଖଲି ପତ୍ର ପକାଇବି। ଖଲି ପତ୍ରରେ ଭଲସେ ଘିଅ ଲଗେଇଦେବି। ଦେଖନ୍ତୁ, ଖଲି ପତ୍ର ପକାଇଲି। ତାପରେ ମୁଁ ଭଲକିନା ଘିଅ ଲଗେଇ ଦେଇଛି, ଗାଈ ଘିଅ। ତାପରେ ଆମେ ୟାପରେ ପିଠଉଟା ପକାଇବା। ମୁଁ ପୁରା ଭଲସେ ଚାରିପଟେ ଘିଅ ଲଗେଇଦେଲି, କାହିଁକିନା ଭଲସେ ଘିଅ ନ ଲାଗିଲେ ବାହାରିବନି। ସେମିତି ଆମେ ପିଠଉଟା ପକାଇଲି। ପିଠଉ ପକାଇକି ତାପରେ ଗୋଟେ ଘୋଡ଼େଇ ଦେବା ସାଇଜ୍ କରିକି। ପିଠଉଟା ପକାଇଲା ପରେ ତାପରେ ଘିଅ ବି 2 ଚାମଚ ପକାଇଦେବେ। ହେଲା, ଘିଅ ପକାଇ ଚାରିପଟେ ସାଇଜ୍ କରିଦେବେ। ଏବେ ଆମେ ଏଇଟା ଘୋଡ଼େଇ ଦେବା। ହଁ, ଗୋଟେ ଖଲି ପତ୍ର ତାପରେ ଥୋଇବା। ତାପରେ ପ୍ଲେଟ୍ ଥୋଇବା, ଆଉ ଗୋଟେ ସାଇଜ୍ କରି ଗୋଟେ ପ୍ଲେଟ୍ ଥୋଇବା। କରେଇକୁ ସେଟ୍ ହେଲା ଭଳିଆ ଗୋଟେ ପ୍ଲେଟ୍ ଥୋଇବା। ସେ କମ୍ କାଠ ଚୁଲିରେ 2 ଘଣ୍ଟା ବସିବ। ଉପରେ ବି କିଛି ଅଙ୍ଗାର ଆଉ ଘଷି ଥିବ ଯଦି ଘଷି ଦେବେ, ତାହେଲେ ଦେଖିବେ ପିଠାଟା କେତେ ସୁନ୍ଦର ହେବ। ଦେଖନ୍ତୁ, ମୋ ପିଠା ଏବେ ପ୍ରସ୍ତୁତ ହେଇଗଲାଣି। ମୋର ପ୍ରାୟ 2 ଘଣ୍ଟା ଖଣ୍ଡେ ବସିଲା, କାହିଁକି ଧିମିଆ ଧିମା ଆଞ୍ଚରେ ଏଇଟା ହେବ। ଜୋର ଆଞ୍ଚ କଲେ ପୋଡ଼ିଯିବ। ଉପରେ ନଦେଲେ ପୋଡ଼ ପିଠା ପୋଡ଼ିବନି, ଉପର କଞ୍ଚା ରହିଯିବ। ଉପରେ ବି ନିଆଁ ଦେବେ, ତଳେ ବି ନିଆଁ ଦେବେ। ଦେଖନ୍ତୁ, ମୋ ପିଠା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଆପଣମାନେ ଏଇଟା ଘରେ ବନାନ୍ତୁ, ଖାଆନ୍ତୁ ଟିକେ।